ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ କୋଟି କୈବଲ୍ୟନାଥ ଆନନ୍ଦକର ଲକ୍ଷେ ଓଡ଼ିଆର ମୌଡ଼ମଣି ଅଗତିର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଶ୍ରୀମନ୍ଦିରେ ବିଜେ ବା ନୀଳାଦ୍ରି ବିଜେ କରିଥାନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀଳାଦ୍ରି ବିଜେ ହୋଇଥାଏ। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ଶ୍ରୀ ଜଗନ୍ନାଥ ନବଦିନର ଯାତ୍ରା ଶେଷ କରିବା ପରେ ରଥ ଉପରେ ସୁନା ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସିନ୍ଧୁ କନ୍ୟକେ ମାତା ମହାଲକ୍ଷ୍ମୀ ପ୍ରଭୁଙ୍କ ଆଗମନର ସୂଚନା ପାଇସାରିବା ପରେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ରୋଷ କରିଥାନ୍ତି। ପ୍ରଭୁଙ୍କ ନୀଳାଦ୍ରି ବିଜେ ସମୟରେ ମା ଲକ୍ଷ୍ମୀଙ୍କ ରୋଷ ଭାଜନ କରାଇ ରତ୍ନବେଦୀକୁ ବିଜେ କରିଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସୁନାବେଶ ପରଦିନ ତଥା ତ୍ରୟୋଦଶୀ ଦିନ ରଥ ଉପରୁ ଚତୁର୍ଦ୍ଧା ମୂରତି ପହଣ୍ଡି ବିଜେ କରି ସିଂହଦ୍ୱାର ସମ୍ମୁଖକୁ ଆସିଥାନ୍ତି। ଦେବକୀର୍ଣ୍ଣ ଆକାଶ ଏବଂ ପୁଲକିତ ଧରିତ୍ରୀର ପରିବେଶ ଏବଂ ଅଜସ୍ର ଚାମର ସେବା କରାଇ ପଣ୍ଡା ପଡ଼ିହାରୀ ଓ ପ୍ରଭୁଙ୍କ ସେବକମାନେ ମହାପ୍ରଭୁଙ୍କୁ ସିଂହଦ୍ୱାର ନିକଟକୁ ପାଛୋଟି ଆଣିଥାନ୍ତି। ଭ୍ରାତା ବଳଭଦ୍ର ଏବଂ ଜଗଦମ୍ବା ମାତା ସୁଭଦ୍ରାଙ୍କର ସିଂହଦ୍ୱାର ପ୍ରବେଶ ପରେ ପ୍ରଭୁ ଜଗନ୍ନାଥ ସିଂହଦ୍ୱାର ଆଡ଼କୁ ମନ୍ଦର ଗତିରେ ଆସିଥାନ୍ତି। ଏହି ସମୟରେ ଜଗତପାଳିନୀ ମା ଅନ୍ନପୂର୍ଣ୍ଣା ପ୍ରଭୁଙ୍କ ରୋଷ ଘର ପାଖରେ ଥିବା ଚାହାଣୀ ମଣ୍ଡପରୁ ପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିଥାନ୍ତି। ପ୍ରଭୁ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ମହାଲକ୍ଷ୍ମୀଙ୍କ ଆଦେଶରେ ସିଂହଦ୍ୱାର କବାଟ ବନ୍ଦ କରିଦିଆଯାଇଥାଏ। ଆଉ ତାପରେ ପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ କବାଟ ଖୋଲିବା ପାଇଁ ଅନୁରୋଧ କରନ୍ତି। ନବଦିନର ଘୋଷଯାତ୍ରାରେ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିବାରୁ ମା ପ୍ରଭୁଙ୍କ ସହ ଜୟ ବିଜୟ ଦ୍ୱାର ସମ୍ମୁଖରେ କଳି କରିବାର ପ୍ରଥା ରହିଆସିଛି। ପୁରୁଷ ଓ ସ୍ତ୍ରୀ ଉଭୟ ଉଭୟଙ୍କର ପରିପୂରକ, ତେଣୁ ମୁନି ଋଷି ଓ ବିଦ୍ୱାନମାନଙ୍କ ମତ ଅନୁଯାୟୀ ମହାଲକ୍ଷ୍ମୀ ଏବଂ ପ୍ରଭୁଙ୍କର ଏହି କଳି ସାରା ସଂସାରବାସୀଙ୍କ ପାଇଁ ଏକ ଉଦାହରଣ। ନୀଳାଦ୍ରି ବିଜେରେ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ଓ ପ୍ରଭୁଙ୍କ ରସଗୋଲା ଭୋଗ ବେଶ ମନ୍ତ୍ରମୁଗ୍ଧ କରିଥାଏ ଭକ୍ତମାନଙ୍କୁ। ନୀଳାଦ୍ରି ବିଜେର ଶେଷ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କ ମାନଭଞ୍ଜନ କରାଇ ରତ୍ନମଣ୍ଡପକୁ ବିଜେ କରିଥାନ୍ତି। ଅନାଦି ଅନାକାର ପରମବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କ ନୀଳାଦ୍ରି ବିଜେର ପରମ୍ପରା କେତେ ନିଆରା ତାହା ସହଜରେ ଅନୁମାନ କରିବା କଷ୍ଟସାଧ୍ୟ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।